କିଏ ଜାଣିଥିଲା କାଳବୈଶାଖୀ କାଶୀପୁର ମାଟିକୁ କାଳ କରିଯିବ? କିଏ ଜାଣିଥିଲା କାଳବୈଶାଖୀ କାଶୀପୁରବାସୀଙ୍କ ମନରେ ଦୁଃଖ ଦେଇଯିବ? ଦିନ ଥିଲା ରବିବାର, ତାରିଖ ଏପ୍ରିଲ 5, 2026, ରାତି ପ୍ରାୟ 9ଟା। ଆସିଲା ପବନ ବର୍ଷା, ବାତ୍ୟା ତାଣ୍ଡବ ସୃଷ୍ଟି କରିଲା। କାଶୀପୁର ବ୍ଲକର ଚମ୍ପାଯୋଡ଼ି, ଡୁମେଲ, ମଉଳକଣା, କାକରିପଦର, ନୂଆଗାଁ ଏମିତି ଅନେକ ଗାଁମାନଙ୍କରେ କାଳବୈଶାଖୀ ତାଣ୍ଡବ ସୃଷ୍ଟି କରିଛି। ତାହାଦ୍ୱାରା ଏହି ଗାଁମାନଙ୍କରେ ଘରବାଡ଼ି କ୍ଷତିଗ୍ରସ୍ତ, ଅନେକ ସ୍ଥାନରେ ବୃକ୍ଷ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ଏବଂ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିବା ଖବର ମିଳିଛି। କୃଷି କ୍ଷେତ୍ରରେ ବଡ଼ କ୍ଷତି, ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ। କିଛି ଗ୍ରାମର ଲୋକମାନେ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କେବେ ମିଳିବ କାଶୀପୁରବାସୀଙ୍କୁ କ୍ଷତିଗ୍ରସ୍ତ ହୋଇଥିବା ସେ ଲୋକଙ୍କୁ ସହାୟତା ଏବଂ ଆଶ୍ରୟ? ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଚମ୍ପାଯୋଡ଼ି ଗ୍ରାମରେ ଏଇଭଳିଆ କରା ସବୁ ଗୁଆ ପଥର ପଡ଼ିଛି। ଏଇଟା ହେଉଛି ବିଶ୍ୱନାଥ ଦଣ୍ଡସେନା ଭାଇନାଙ୍କର ଚାଷ ଜମି। ଏଠି ଟମାଟୋ ଚାଷ ହେଇଥିଲା। ଦେଖନ୍ତୁ, ଏ ସାରା ଟମାଟୋ ଗୁଡ଼ାକ ଏସବୁ ପୋକି ନଷ୍ଟ ହେଇଯାଇଛି। ଆଜ୍ଞା, ମୁଁ ଚମ୍ପାଉଟରୁ କହୁଛି। ରାତିରେ ଯେଉଁ ପ୍ରକାର ବର୍ଷା ହେଲା, ବୁଝିଲେ କି ନା, ଏଇଟା ଆମେ ସାନ ସାନରୁ ବଡ଼ ହେଲୁଣି, 30-35 ବର୍ଷ ହେଲାଣି ସିନା, କେବେ ଏମିତି ବର୍ଷା ଦେଖିନୁ। ବହୁତ ପ୍ରବଳ ବର୍ଷା ଯୋଗୁଁ ଘର ଫର ଭାଙ୍ଗିକିନା, ଦେଖନ୍ତୁ, ବରଫ ଫରଫ ପଡ଼ିକିନା ଚାଷ ଫାସ ଜମି, ଧାନ ଫାନ କିଛି ନାହିଁ, ପୁରା ସବୁ ଇଏ ହେଇଯାଇଛି, ଧ୍ୱଂସ ହେଇଯାଇଛି, ବୁଝିଲେ କି ନା। ହେଉଛି ବିନୟ ମାଝୀ। ମୁଁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସରପଞ୍ଚ କି ଏ ଗାଁର। ଏଇଟା ହେଉଛି ମାଙ୍କଡ଼ଚାଲ, ମାଙ୍କଡ଼ଝୋଲା, କାଶୀପୁର ବ୍ଲକ, ବାଙ୍କା ପଞ୍ଚାୟତ, ମାଙ୍କଡ଼ଝୋଲା ଗ୍ରାମର। ଦେଖନ୍ତୁ, ବିନୟ ମାଝୀର ଘର ଦେଖନ୍ତୁ କେମିତି ଅବସ୍ଥାରେ ଅଛନ୍ତି। ଆଉ ଆଙ୍କ ଘର ଟିକେ ଭିତରକୁ ଦେଖିବା, କେମିତି ଅବସ୍ଥାରେ ରହୁଛନ୍ତି। କୌଣସି ସରପଞ୍ଚ ନାହିଁ, କୌଣସି ପ୍ରତିନିଧି ନାହିଁ। ଦେଖନ୍ତୁ, ଏ ଅବସ୍ଥାରେ ଶୋଉଛନ୍ତି। ହଁ, କିନ୍ତୁ କୌଣସି ସରପଞ୍ଚ ଆସିକି ଦେଖୁନାହାନ୍ତି କି ବିଡ଼ିଓ ଆସିକି ବି କେଉଁ ତଦାରଖ କରୁନାହାନ୍ତି। ଯେକୌଣସି ଲୋକ 2 ଥର ଲେଖା ଇନ୍ଦିରାବାସ ପାଇକି ବି 3 ଥର ଲେଖା ପାଉଛନ୍ତି, କିନ୍ତୁ ଏ ଲୋକର ଗୋଟେ ଇନ୍ଦିରାବାସ ନାହିଁ କିଛି। ଘର ଟିକେ ଦେଖନ୍ତୁ କେମିତି ଅବସ୍ଥାରେ ରହୁଛନ୍ତି। ଏଇଟା ହେଉଛି ମାଙ୍କଡ଼ଜଲା ଗ୍ରାମ। ବିନୋଦ ମାଝୀ ଏ ଗାଁରେ ବି ସରପଞ୍ଚ ଅଛନ୍ତି, କିନ୍ତୁ କୌଣସି ଲୋକ ଆଙ୍କୁ ଦେଖା ସାକ୍ଷାତ କରୁନାହାନ୍ତି। ଆଉ ଏ ଅବସ୍ଥାରେ କେତେବେଳେ ଯେ ଘର ଭାଙ୍ଗିଯିବ, ଘର ଭାଙ୍ଗିଯିବ, ତାର ଜୀବନ ପ୍ରତି ବି ବିପଦ ଅଛି। ହେଲା, ଏ ଲୋକର ଦେଖନ୍ତୁ, ବିଡ଼ିଓ ଆସିକି ତଦାରଖ କରୁନାହାନ୍ତି କି କିଏ ବି କରୁନାହାନ୍ତି। ଏଇଠି ଆସିକି ଶୋଉଛନ୍ତି। ହେଲା, ଦେଖନ୍ତୁ, ଉପରେ ଛପର କେମିତି ଫାଟିଛି। କୌଣସି ଲୋକ ବି ଦେଖା ସାକ୍ଷାତ କରୁନାହାନ୍ତି। ଏ ଅବସ୍ଥାରେ ଶୋଉଛି। ଆଙ୍କର ଗୋଟେ ପୁଅ ଅଛି, କୌଣସି ତାଙ୍କ ମିସେସ୍ ନାହାନ୍ତି। କିନ୍ତୁ ଅବସ୍ଥାରେ ଏମିତି ଯେ କୌଣସି ସରପଞ୍ଚ ବି ଆସି ଦେଖା ସାକ୍ଷାତ କରୁନାହାନ୍ତି କି ବିଏଲ୍ଡବ୍ଲ୍ୟୁ ଆସିକି ବି ଦେଖୁନାହାନ୍ତି। କିନ୍ତୁ ଜଣେ ଲୋକ 3 ଥର ଲେଖା ଇନ୍ଦିରାବାସ ପାଇଲେଣି। 3 ଥର ଲେଖା ଜଣେ ଲୋକ 3 ଥର ଲେଖା ଇନ୍ଦିରାବାସ ପାଇଲେଣି, କୌଣସି ବିଡ଼ିଓ ବି ତଦାରଖ କରୁନାହାନ୍ତି ମାଙ୍କଡ଼ଜଲା ଗ୍ରାମରେ। ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର ଓଡି 18।